ଗୋଟିଏ ସ୍କୁଲ ଘର ରଙ୍ଗ କରିବା ଲାଗି 6 ଜଣ ଶ୍ରମିକ 15 ଦିନ ନିଅନ୍ତି। ତେବେ କାମଟି 5 ଦିନରେ ସାରିବା ଲାଗି କେତେ ଅଧିକ ଶ୍ରମିକ ଆବଶ୍ୟକ? ଏ ପ୍ରଶ୍ନଟିର ଆମେ ଉତ୍ତର କିପରି ବାହାର କରିବା? ଦେଖ, ଏଠି ଦୁଇଟି ଚଳରାଶି ଅଛି, କେତେ ଜଣ ଶ୍ରମିକ ଅଛନ୍ତି ଏବଂ କେତେ ଦିନରେ ସେ କାମ କରୁଛନ୍ତି। ଏବେ ଦେଖ, ଗୋଟିଏ ଚଳରାଶିର ମୂଲ୍ୟ ବଢ଼ିଲେ ଆଉ ଗୋଟେ ଚଳରାଶିର ମୂଲ୍ୟ ବଢ଼ୁଛି କି? ପ୍ରଶ୍ନକୁ ବୁଝିବାକୁ ଚେଷ୍ଟା କର। ଧରିନିଅ ଇଏ ଗୋଟେ କାମ, ଏହାକୁ 6 ଜଣ ଶ୍ରମିକ ନେଉଛନ୍ତି 15 ଦିନ। ଏବେ ତୁମେ ଏହାକୁ 5 ଦିନରେ ସାରିବ, ତେଣୁ ତୁମକୁ ଶ୍ରମିକ ସଂଖ୍ୟା ବଢ଼େଇବାକୁ ପଡ଼ିବ ନା କମେଇବାକୁ ପଡ଼ିବ? ବଢ଼େଇବାକୁ ପଡ଼ିବ। ଅଧିକ ଶ୍ରମିକ ହେଲେ ସେମାନେ ଜଲ୍ଦି ସାରିବେ କାମକୁ, ବୁଝିପାରୁଛ? ତେଣୁ ଏଠି ଶ୍ରମିକ ସଂଖ୍ୟା ବଢ଼ିଲେ ଦିନ କମିବ, ଜଲ୍ଦି କାମ ସରିଯିବ। ତେଣୁ ଗୋଟିଏ ଚଳରାଶିର ମୂଲ୍ୟ ବଢ଼ିଲେ ଆଉ ଗୋଟେ ଚଳରାଶିର ମୂଲ୍ୟ କମୁଛି। ତେଣୁ ଏଠି ଦୁଇଟି ଚଳରାଶି ମଧ୍ୟରେ ପ୍ରତିଲୋମୀ ଚଳନ ଅଛି। ତେଣୁ ମୁଁ ଲେଖିପାରିବି, ଆମେ ପ୍ରତିଲୋମୀ ଚଳନର ସୂତ୍ର ଜାଣିଛେ, x1 y1 ସମାନ ହେବ x2 y2 ସହ। ଏବେ ପ୍ରଶ୍ନରେ ଦେଇଛି, ଆମେ ଯଦି ଶ୍ରମିକ ସଂଖ୍ୟାକୁ ନେବା ଏକ୍ସ, ଦିନକୁ ନେବା ୱାଇ, 6 ଜଣ ଶ୍ରମିକ 15 ଦିନ ନେଇଛନ୍ତି, 5 ଦିନରେ ତୁମେ କାମ ସାରିବାକୁ ଚାହୁଁଛ, ତେଣୁ ତୁମକୁ କେତୋଟି ଶ୍ରମିକ ଦରକାର? ଏବେ ଆମେ ଲେଖିପାରିବା, x1 ଜାଗାରେ ଲେଖିବା 6, y1 ଜାଗାରେ ଲେଖିବି 15, 6 ଗୁଣନ 15 ସମାନ ହେବ x2। x2 ଜାଗାରେ ଦେଖ କୌଣସି ସଂଖ୍ୟା ନାହିଁ, ତେଣୁ ମୁଁ ଲେଖିବି x2 ଗୁଣନ y2 ଜାଗାରେ ଲେଖିବି 5। ଏବେ 6ରେ 15 ଗୁଣିଲେ କେତେ ହେବ? 90 ବିଭକ୍ତ 5 ସମାନ ହେବ x2। ବୁଝିପାରୁଛ? କାରଣ 5 ଗୁଣା ଯାଇଛି ଡାହାଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ହରାଗଲା। ଏବେ 90ରେ 5 ହରିଲେ କେତେ ହେଉଛି? 18 ସମାନ x2। ଅର୍ଥାତ୍ ତୁମକୁ କେତୋଟି ଶ୍ରମିକ ଦରକାର? 18ଟି ଶ୍ରମିକ ଦରକାର। ଏବଂ ଦେଖ, ତୁମେ 18ଟି ଶ୍ରମିକ ଯେତେବେଳେ ପାଉଛ, ଦେଖ ଏଠି ଶ୍ରମିକ ସଂଖ୍ୟା ବଢ଼ିଯାଇଛି ଏବଂ ଦିନ କମିଗଲା।